ଯେତେବେଳେ ସାରା ସଂସାର ସ୍ୱାର୍ଥ ଲୋଭ ମୋହ ଏବଂ କାମନାଗୁଡ଼ିକର ପୂର୍ତ୍ତିରେ ବୁଡ଼ିଯାଏ ଏବଂ ସମାଜର ପତନର ଅବସ୍ଥା ଦ୍ରୁତ ଗତିରେ ବୃଦ୍ଧି ହୋଇଚାଲେ, ସେତେବେଳେ ନିଜର ସ୍ୱାର୍ଥ ଏବଂ ଆତ୍ମକଲ୍ୟାଣର ପରିତ୍ୟାଗ କରି ଲୋକ ସେବା ଜନମାନସର ମାର୍ଗଦର୍ଶନ ପାଇଁ ତତ୍ପର ହେଉଥିବା ପୁଣ୍ୟ କୌଣସି ଜାଗ୍ରତ ଆତ୍ମାମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ପୁସ୍ତକର ନାମ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସଂସାରରେ ଏମିତି ଏକ ସମୟ ଆସିଲା ଯେତେବେଳେ ସତ୍ୟ ପ୍ରେମ ସଦାଚାର ନୈତିକତା ଆଦର୍ଶ କୁଟୁମ୍ବ ପରମ୍ପରା ଆସ୍ତିକତା ଇତ୍ୟାଦି ବ୍ୟକ୍ତିଗତ ଏବଂ ସାମାଜିକ ନିଷ୍ଠାଗୁଡ଼ିକ ପ୍ରାୟତଃ ଲୋପ ହୋଇଯାଇଥିଲା। ଏହି ପରିସ୍ଥିତିରେ ଏମିତି ଜଣେ ବ୍ୟକ୍ତିର ଆବଶ୍ୟକତା ଥିଲା ଯିଏକି ଧର୍ମ ଏବଂ ସଂସ୍କୃତିର ଆଦର୍ଶଗୁଡ଼ିକର ସ୍ଥାପନା ପାଇଁ ନିଜର ସୁଖ ସୁବିଧାଗୁଡ଼ିକର ତ୍ୟାଗ କରିବ। ଆଉ ଠିକ୍ ସେହି ସମୟରେ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ, ଯିଏକି ସତ୍ୟ ଅହିଂସା ଶାନ୍ତି ଏକତା ତଥା ପ୍ରକୃତ ଜ୍ଞାନର ସ୍ଥାପନା କଲେ ଏବଂ ହିନ୍ଦୁ ଧର୍ମକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କଲେ। ସେ ବେଦାନ୍ତର ସ୍ୱରୂପ ଲୋକମାନଙ୍କୁ ବୁଝାଇଲେ, ଯାହାକି ପ୍ରେମ ଦୟା କରୁଣା ଉଦାରତା ତପ ତ୍ୟାଗ ସେବା ସଂଗଠନର ଶକ୍ତି ସମ୍ବର୍ଦ୍ଧନ ଏବଂ ନିଷ୍କାମ ଭାବରେ ଧର୍ମ କର୍ତ୍ତବ୍ୟଗୁଡ଼ିକର ପାଳନର ଶିକ୍ଷା ଦେଉଥିଲା। ପ୍ରସ୍ତୁତ କରାଯାଇଥିବା କ୍ଷୁଦ୍ର ପୁସ୍ତକ ଆମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୀବନ ଦର୍ଶନ କରାଉଛି, ଯିଏକି 32 ବର୍ଷ ବୟସରେ ଅନେକ ଗୁଡ଼ିଏ କାର୍ଯ୍ୟ ପୂରଣ କରିଥିଲେ ଏବଂ ଏହି କଥାର ମର୍ମ ବୁଝାଇଦେଲେ ଯେ ମହାନ କାର୍ଯ୍ୟଗୁଡ଼ିକୁ କରିବା ପାଇଁ କୌଣସି ବୟସ ସୀମାର ଆବଶ୍ୟକତା ନଥାଏ। ପୁସ୍ତକର ସଦ୍ବାକ୍ୟ। ସଂସ୍କାରିତ ବାତାବରଣରେ ହିଁ ସଂସ୍କାରବାନ ଏବଂ ପ୍ରତିଭାଶାଳୀ ଆତ୍ମାଗୁଡ଼ିକ ଜନ୍ମଗ୍ରହଣ କରିଥାନ୍ତି। କଠିନ ପରିସ୍ଥିତିରେ ପିଲାମାନଙ୍କର ବିଚାର କରିବା ଏବଂ ଉଚିତ ଅନୁଚିତର ନିଷ୍କର୍ଷ ବାହାର କରିବାର କ୍ଷମତା ଜାଗ୍ରତ ହୋଇଥାଏ। ଆତ୍ମଶକ୍ତିଗୁଡ଼ିକର ବୃଦ୍ଧି ବିନା ରାଷ୍ଟ୍ରର ବିଶାଳ ଓ ଆଧ୍ୟାତ୍ମିକ ମାନ୍ୟତାଗୁଡ଼ିକର ବ୍ୟବସ୍ଥା କରିବା ସମ୍ଭବ ନୁହେଁ। ସଂସାରରେ ଯିଏ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି ସେ ନିଜର ଆବଶ୍ୟକତାଗୁଡ଼ିକ ସୀମିତ କରି ସମାଜ ସେବାରେ ବ୍ରାହ୍ମଣୋତ୍ତର ବ୍ରତ ପାଳନ କରିବା ଆବଶ୍ୟକ। ଶିଷ୍ୟମାନଙ୍କର ଶ୍ରଦ୍ଧା ସ୍ନେହ ଆନ୍ତରିକତା ତତ୍ପରତା ଅନୁଶାସନ ଏବଂ ସେବା ଭାବନାର ଅନୁରୂପରେ ହିଁ ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ମିଳିଥାଏ। କଠିନ ପରିସ୍ଥିତିଗୁଡ଼ିକରେ ହିଁ ପ୍ରକୃତ ସେବାଭାବୀ ପୁରୁଷମାନଙ୍କର ପରୀକ୍ଷା ହୋଇଥାଏ। ମହାପୁରୁଷମାନେ ଯେଉଁ କାର୍ଯ୍ୟକୁ ହାତକୁ ନେଇ କରିଥାନ୍ତି ଯୁଗାନ୍ତରେ ତାହା ପରମ୍ପରାରେ ପରିବର୍ତ୍ତନ ହୋଇଯାଏ। ପୁସ୍ତକର ମୁଖ୍ୟବିନ୍ଦୁ। ସଂକ୍ଷିପ୍ତ ଜୀବନର ପରିଚୟ, ସାଧନା ଅଭିମୁଖେ ପ୍ରସ୍ଥାନ, ଆଧ୍ୟାତ୍ମିକ ଅନାସ୍ଥାଗୁଡ଼ିକର ଉନ୍ମୂଳନ, 4ଟି ପୀଠର ସ୍ଥାପନା, ବଡ଼ ବଡ଼ କାର୍ଯ୍ୟ ନିମିତ୍ତ ବଡ଼ ବଡ଼ ପ୍ରୟୋଜନ। ଲେଖକଙ୍କ ବିଷୟରେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990, ଯିଏକି ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମୀ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି।